ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟବାସୀ ପେଶି ହୋଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରୀଷ୍ମ ପ୍ରବାହରୁ ନଦୀ, ନାଳ, କୂଅ, ପୋଖରୀ ସହିତ ଝରଣା ପାଣି ମଧ୍ୟ ଶୁଖିଗଲାଣି। ଏହାକୁ ଦୃଷ୍ଟି ଦେଇ ରାଜ୍ୟ ପ୍ରଶାସନ ମୁଖ୍ୟତଃ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଜାରି କରିଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଅଲାବିଲୁ ଗାଁରେ ଉତ୍କଟ ଜଳ ସମସ୍ୟା ଲାଗି ରହିଛି। ଏହି ଗ୍ରାମବାସୀଙ୍କ ପିଇବା ପାଣି କଥା ଦୂରରେ ଥାଉ, ପାଣିର ଅଭାବରୁ 3 ଦିନ ହେଲା ଗାଧୋଇ ନଥିବା ଜଣାପଡ଼ିଛି। ଏ ଖବର ପାଇ ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଅଲାପିଲୁ ଗ୍ରାମରେ ପହଞ୍ଚିଥିଲେ। ପାନୀୟ ଜଳ ସମସ୍ୟା ନେଇ ପହଞ୍ଚି ଯାହା ଦେଖିଲେ ନିଜକୁ ବିଶ୍ୱାସ କରିହେଉନାହିଁ। ଆମ ଦେଶରେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ ହୋଇଛି ସତ, ହେଲେ ଅତ୍ୟାବଶ୍ୟକ ପାନୀୟ ଜଳ ସହିତ ଗମନାଗମନ ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଅଲାପିଲୁ ଗ୍ରାମବାସୀ। ଗାଁକୁ ମାଟି ରାସ୍ତାର ଖାଲଖମା ରାସ୍ତା ରହିଛି। ଏ ଗ୍ରାମରେ 20 ପରିବାରର ପ୍ରାୟ 100ରୁ ଅଧିକ ଜନସଂଖ୍ୟା। ଦୀର୍ଘ ପ୍ରାୟ 40 ବର୍ଷ ପରେ ଏହିପରି ଜଳ ସଙ୍କଟରେ ପଡ଼ିଥିବା ଗ୍ରାମବାସୀ କହିଛନ୍ତି। ଆଉ ଏ ବର୍ଷ ବହୁତ ଖରା ଯୋଗୁରୁ ଆମର ଗାଁର ସବୁ ନଈ ଆଉ ଚୁଆ ସବୁ ଶୁଖି ଯାଇଛି। ଆମେ ପିଇବା ପାଇଁ ଆଉ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ନଳକୂଅ 2ଟା ଥିଲା, ସେଗୁଡ଼ାକ ବି ଶୁଖି ଯାଇଛି, ଖରାପ ହେଇଛି ବହୁତ ଦିନ ହେଲାଣି, ସେ ବି ପାଣି ବାହାରୁନି। ଆଉ ପିଇବା ପାଇଁ କିମ୍ବା ଘର ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଗାଧୋଇବା ପାଇଁ ବି ଅସୁବିଧା ହେଉଛି। ଆଉ ଆମେ 1 କିଲୋମିଟର ଦୂରକୁ ଯାଇକି ପଟାଗୁଡ଼ି ଗାଁରୁ ପିଇବା ପାଇଁ ପାଣି ଆଣୁଛୁ 2 ଟାଇମ୍, ସକାଳେ ଆଉ ସନ୍ଧ୍ୟାରେ। ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଝରଣା ଓ ଚୁଆ ପାଣି ବ୍ୟବହାର କରି ଆସୁଛନ୍ତି, ହେଲେ କେବେ ବି ମାରାତ୍ମକ ରୋଗ ବ୍ୟାଧିର ଶିକାର ହୋଇନଥିବା କହିଛନ୍ତି। ପୂର୍ବରୁ ତ ବହୁତ ସମସ୍ୟା ଥିଲା, ତଥାପି ଏପର୍ଯ୍ୟନ୍ତ ମାନେ ବିଶେଷ କରି ପିଇବା ପାଣି ଅସୁବିଧା। ଏ ବର୍ଷ ବହୁତ ଖରା ହେତୁ ଆମମାନଙ୍କର ନାଳ ନର୍ଦ୍ଦମା ଶୁଖିଗଲା, ଯାହାରି ଫଳରେ ଆମେ ପିଇବାକୁ ମଧ୍ୟ ପାଣି ପାରୁନାହୁଁ। ଏଣୁକରି ପୁଣି ଆମର ନଳକୂଅ 2ଟି ଥିଲା, ସେଇଟା ମଧ୍ୟ ପାଣି ବାହାରୁନି, ଗୋଟେ ନଳକୂଅ ଅକାମୀ। ତେଣୁ ଆମେ ଅଲପିଲୁ ଗ୍ରାମବାସୀ ଅନୁରୋଧ କରୁ କି ଆମମାନଙ୍କୁ ଟାଙ୍କର ମାଧ୍ୟମରେ ପିଇବା ପାଣି ଯୋଗାଇ ଦେଲେ ଭଲ ହେବ। ପୁଣି ଆମମାନେ 2 କିଲୋମିଟର ଯାଉଛୁ ପିଇବା ପାଣି ଆଣିବା ପାଇଁ 2 ଟାଇମ୍, ସେଇଟା ହେଉଛି ପଟାଗୁଡ଼ି ଗ୍ରାମରୁ। 2 ଟାଇମ୍ ଯେତେବେଳେ ଯାଉଛୁ, ଆମମାନେ ମାଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଯାହାରି ଫଳରେ ଆମମାନେ ପିଇବାକୁ ଖଣ୍ଡେ ଭଲ ପାଣି ମଧ୍ୟ ପାଇପାରୁନାହୁଁ। ଏଣୁ ପ୍ରଶାସନ ତରଫରୁ ଆମେ ଅନୁରୋଧ କରୁଛୁ, ଯଦି ଆମମାନଙ୍କର ଅଲାପିଲୁ ଗ୍ରାମବାସୀଙ୍କୁ ପିଇବା ଜଳ ଯୋଗାଇ ଦେବେ ଭଲ ହେବ। ଚଳିତ ବର୍ଷର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଏପ୍ରିଲ ମାସ ଶେଷ ସୁଦ୍ଧା ଏହି ଗ୍ରାମର ସମସ୍ତ ଜଳ ଉତ୍ସ ଶୁଖିଯାଇଛି। ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଯାଇ ବ୍ଲକ ପ୍ରଶାସନ ପକ୍ଷରୁ 2014 ମସିହାରେ ଏହି ଗାଁରେ 2ଟି ନଳକୂଅ ଖୋଳାଯାଇଛି। ହେଲେ ଗୋଟିଏ ନଳକୂଅରୁ କଳଙ୍କିଯୁକ୍ତ ରଙ୍ଗ ପାଣି ବାହାରି ବ୍ୟବହାର ଉପଯୋଗୀ ହେଉନଥିବା ବେଳେ ଅନ୍ୟ ଏକ ନଳକୂଅରୁ ଭଲ ପାଣି ବାହାରୁଛି ସତ, ହେଲେ ବହୁ ସମୟ ବ୍ୟବଧାନରେ ବାଲ୍ଟିଏ ପାଣି ବି ପାଉନଥିବା କହିଛନ୍ତି ଗ୍ରାମବାସୀ। ରୋଷେଇ ଓ ପିଇବା ପାଣିର ଆବଶ୍ୟକତା ପୂରଣ ପାଇଁ ସକାଳ ଓ ସନ୍ଧ୍ୟା 2 ଓଳା ପ୍ରାୟ 1.5 କିଲୋମିଟର ଦୂର ପଟାଗୁଡ଼ି ଗାଁର ବିଲମାଳ ଭିତରେ ଥିବା ଏକ ଚୁଆରୁ ପାଣି ଆଣି ଯେନତେନ ପ୍ରକାରେ ଚଳିଯାଉଥିବା ଦେଖିବାକୁ ମିଳିଛି। ଏହିପରି ଦୟନୀୟ ପରିସ୍ଥିତିରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସମ୍ଭବ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତ ଆମର ବହୁତ ଅସୁବିଧାରେ ଆମେ ଚଳୁଛୁ। ସେଇଥିପାଇଁ ମୁଁ ଆମର ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ସ୍ତରୀୟରୁ ଆମେ ବିନତି ଅନୁରୋଧ କରୁଛୁ କି ଆମକୁ ଯାହା ହେଲେ ବି ଚଳିବା ପାଇଁ, ପିଇବା ପାଇଁ ଯାହା ହେଲେ ବି ଆମକୁ ଟ୍ୟାଙ୍କର ପାଣିର ବ୍ୟବସ୍ଥା କରିଦିଅନ୍ତୁ। ହେଲେ ଆମେ ପାଣି ବେଶୀ ଅଭାବ ହେଉଛି, ପିଇବା ପାଇଁ ପାଣି ମିଳୁନାହିଁ। ନଳକୂଅ 2ଟା ଥିଲା, ସେଇଟା ବି ଶୁଖିଗଲା। ପହଁର ପାଣି ମଧ୍ୟ ଶୁଖିଗଲା। ନଦୀର ପାଣି ଗାଧେଇବାକୁ ଗାଧୋଉଥିଲୁ, ଲୁଗାପଟା ସଫା କରୁଥିଲୁ। ଆଜି 3 ଦିନ ହେଲାଣି ଆମେ ପାଣି ଗାଧେଇବାକୁ ପାଉନୁ କି ଲୁଗାପଟା ସଫା କରିବାକୁ ମଧ୍ୟ ପାଉନୁ କି ପାଣି ପିଇବା ମଧ୍ୟ ପାଉନୁ। 1.5 କିଲୋମିଟର ଯାଉଛନ୍ତି, ଯେ ପାରୁଛନ୍ତି ସେମାନେ ପାଣି ଆଣୁଛନ୍ତି। ଆମେ ବୁଢ଼ୀ ବୁଢ଼ା ଲୋକ ପାଣି ନ ଆଣିକି ଏତେ ଅବସ୍ଥାରେ ଆମେ ରହୁଛୁ। ଆମର ଲୁଗାପଟା ସଫା ନାହିଁ, ସୁତୁରା ନାହିଁ, ଆଜି 3 ଦିନ ହେଲାଣି। ଆମର ଗାଁ ହେଉଛି ପ୍ରାୟ 15 16 ଘର, 20 ଘର ଖଣ୍ଡେ ହବୁ। ପରିବାର ବେଶୀ ଗହଳି, ପିଲା ଝିଲା ମାନେ ପାଣି ଗାଧିବାକୁ ଅଭାବ ହେଉଛି, ପିଇବା ପାଇଁ ମଧ୍ୟ ଅଭାବ। ଆମେ କେମିତି କରି ଚଳିବୁ? ଆମକୁ ପାଣି କେମିତି ହେଲେ ଯୋଗେଇବାକୁ ପଡ଼ିବ ଆକା। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।